ମାନେ ଓଡ଼ିଶା ଓଡ଼ିଆ କହିପାରୁଛନ୍ତି ନା, ସେ ହେଉଛି ବଡ଼ କଥା। ଓଡ଼ିଆ ଏମାନେ କହିପାରୁଛନ୍ତି ନା କହିପାରୁନାହାନ୍ତି? ଆପଣ ଓଡ଼ିଆ କହିପାରୁଛନ୍ତି? ଦେଖିଲେ ଭାଇ ଆସୁନାହାନ୍ତି, ଆସୁନ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଓଡ଼ିଶା ଆମର ରାଜ୍ୟ, ଆମର ଜନ୍ମଭୂମି। ଓଡ଼ିଆ ହେଉଛି ଆମ ଜାତିର ଭାଷା। ଓଡ଼ିଶା ସ୍ୱାଭିମାନର ଅସ୍ତ୍ର ମଧ୍ୟ ଓଡ଼ିଆ ଭାଷା। ହେଲେ ଓଡ଼ିଆ ହୃଦୟ ବିନାର ମଧୁଛଙ୍କାର ଓଡ଼ିଆ ଭାଷା ଏବେ ଘୋର ସଙ୍କଟରେ। ମାଟି ଓଡ଼ିଶାର, ଗାଁ ଓଡ଼ିଶାର, କିନ୍ତୁ ଶାସନ ଆନ୍ଧ୍ରର। ନିର୍ଦ୍ଦେଶ ଜଗନଙ୍କର, ସେଥିପାଇଁ ହୋର୍ଡିଂ ବି ଜଗନଙ୍କର। କୋଟିଆ ପଞ୍ଚାୟତ ଅଫିସରୁ 8 କିଲୋମିଟର ଦୂର ଫଗୁଣ ସିନେରି ଗାଁରେ ପହଞ୍ଚି ଆମ କ୍ୟାମେରା କଏଦ କରିଥିଲା କିଛି ଏମିତି ଚିତ୍ର, ଯାହା ପ୍ରତିଟି ଓଡ଼ିଆଙ୍କ ଭାବାବେଗକୁ କୋରି ପକାଇବ। ଓଡ଼ିଶାର ମାଟି ଉପରେ ଆନ୍ଧ୍ର ଦାଦାଗିରି ଏବଂ ଓଡ଼ିଆ ଶାସକଙ୍କ ଅନ୍ଧଶାସନର ସବୁ ସୀମା ଟପିଥିଲା ଫଗୁଣ ସିନେରି ଗାଁର ଏ ଦୃଶ୍ୟ। ଓଡ଼ିଶା ମାଟିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ପୋଷ୍ଟର। ଏଠି କେବଳ ପୋଷ୍ଟର ଲଗାଯାଇ ନାହିଁ, ଓଡ଼ିଶା ଲୋକଙ୍କୁ ଆନ୍ଧ୍ର ଦେଉଛି ସବୁ ଯୋଜନା। ଘର ଦୁଆର ମୁହଁରେ ଯୋଜନା ପହଞ୍ଚୁଛି ଏବଂ ଲୋକଙ୍କୁ ପ୍ରଭାବିତ କରାଯାଉଛି, ଆଉ ସେଇଥିପାଇଁ ଫଗୁଣ ସିନେରି ଗାଁ ଲୋକମାନେ ଆନ୍ଧ୍ର ଆଡ଼କୁ ଢଳିଛନ୍ତି। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଗାଁର କେହି ଓଡ଼ିଆରେ ଦୁଇ ପଦ କଥା କହିବାକୁ ଭୟ କରୁଛନ୍ତି। ଏମାନଙ୍କ ମନରେ ଏ ଭୟ ଢେର ଦିନ ହେବ ବସା ବାନ୍ଧିଛି। ଓଡ଼ିଆ କହିଲେ କାଳେ ଜଗନ ଦେଉଥିବା ସୁବିଧା ବନ୍ଦ କରିଦେବେ। ଆଉ ବିଜୁଳି ଦେଉଛି, ଆଉ କ'ଣ ଦେଉଛି, ପେନ୍ସନ୍ ଭତ୍ତା ସବୁ ଦେଉଛି। ଆଉ ଓଡ଼ିଶାରେ କ'ଣ ପାଉଛ? ଓଡ଼ିଶାରେ କ'ଣ ପାଉଛ? ତମେ ତ ଲୋନ୍ କ'ଣ ପାଉଛ? ଓଡ଼ିଶା ଲୋନ୍ ପାଉଛ କହୁନ, ତୁ ତେଲୁଗୁ ଭାଷାରେ କହିବ, ତେଲୁଗୁ ଜାଣିଛ? ଫଗୁଣ ସିନେରି ଗାଁରୁ ଆମେ ଗଲୁ ଫାଟୁ ସିନେରି, ଓଡ଼ିଶା ସୀମାରେ ଶେଷ ଗାଁ, କିନ୍ତୁ ଏଠି ପୁରା ଆନ୍ଧ୍ରର ଦବଦବା। ଆନ୍ଧ୍ରର ଆବାସ ଯୋଜନାରେ ଲୋକେ ପକ୍କା ଘର ପାଇଛନ୍ତି, ଆଉ କିଛି ଘର ନିର୍ମାଣ ବି ଚାଲିଛି। ଗାଁ ମୁଣ୍ଡରେ ଲାଗିଥିବା ମନରେଗା ଯୋଜନା ଫଳକର ଗୋଟିଏ ପାଖରେ ତେଲୁଗୁରେ ଲେଖା ଅଛି, ଅନ୍ୟ ପାଖରେ ଓଡ଼ିଆ। ବାପା ୱାଇଏସ୍ଆର୍ଙ୍କ କ୍ରସ୍ ମିଶନ ପ୍ଲାନ୍କୁ ଆଗକୁ ନେଇ ପୁଅ ଜଗନ ପ୍ରଥମେ ଲୋକଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି, ଆଉ ତାପରେ ଭାଷାକୁ କବ୍ଜା କରି ମାଟି ଉପରେ ଆଧିପତ୍ୟ ଜାହିର କରୁଛନ୍ତି। ଫାଟୁ ସିନେରି ଗାଁରେ ବି ଲୋକେ ଓଡ଼ିଆ ଜାଣିଥିଲେ ବି କହୁନାହାନ୍ତି। ଏମାନେ ଆମେ ସିନା କହୁଛେ ଯେ ଇଏ ଓଡ଼ିଶାର, ଓଡ଼ିଆ କହିପାରିବେ? ଓଡ଼ିଆ ଓଡ଼ିଆ କହିପାରିବେ? ତେଲୁଗୁ ତେଲୁଗୁ କହିପାରିବେ? ଫାଟୁ ସିନେରିର ଶେଷ ସୀମାରେ ଆନ୍ଧ୍ର ଏବେ 11,56,00,000 ଟଙ୍କାର ରାସ୍ତା କାମ ଆରମ୍ଭ କରିବାକୁ ଶୁଭ ଦେଇଛି। କେବଳ ଏ ଗୋଟିଏ ଘଟଣା ନୁହେଁ, କୋଟିଆ ପଞ୍ଚାୟତର ନେରେଡ଼ି ୱାଲସା, ତଳ ଗଞ୍ଜେଇ ପଦର, ଗଞ୍ଜେଇ ପଦର, ଆର୍ଜୁ ୱାଲସା, ମାଡକର, ଉପର ସେମ୍ବି, ତଳ ସେମ୍ବି, ଗାଲିଗବଦର ଗାଁକୁ ବି ଦଖଲ ପାଇଁ ପୁରା ଷଡ଼ଯନ୍ତ୍ର କରିଛି ଆନ୍ଧ୍ର। ହେଲେ ସବୁ ଜାଣି ଚୁପ୍ ବସିଛି ଓଡ଼ିଶା ସରକାର ଏବଂ ଚୁପ୍ ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏପଟେ ଚିନ୍ତାଘର ଫାଉଣ୍ଡେସନ ହେଇଯାଇଛି, ଆନ୍ଧ୍ର ସରକାର ଦେଇଛନ୍ତି, ଏମାନେ ଯାହା କହୁଛନ୍ତି ଓଡ଼ିଶା ସରକାରଙ୍କର କୌଣସି ଅଫିସରେ ଟିକେ ଆସୁନାହାନ୍ତି, ଏବଂ କେହି ଆସୁନାହାନ୍ତି। ଏ ସବୁ ଗାଁରେ ଅନେକ ଦିନ ହେବ ଫୁଲ୍ ଦମ୍ରେ ଜଗନ ଚଳାଇଛନ୍ତି କ୍ରସ୍ ମିଶନ। ଏମିତିକି ସୀମାରେ ମନ୍ଦିରରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ କାଦୁଅ ବୋଳି ନିଜ ଉଗ୍ର ଧର୍ମାନ୍ତିକରଣ ମାନସିକତାର ପରିଚୟ ଦେଇଛନ୍ତି ଜଗନ। ନେରେଡ଼ିୱାଲସାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିବାକୁ ଆନ୍ଧ୍ର ସଏଲ୍ ଟେଷ୍ଟ କରି କାମ ଆରମ୍ଭ କରିବାକୁ ଯାଉଛି। ହେଲେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ବି ଚେତୁନାହାନ୍ତି ଆମ ସରକାର। ପ୍ରଥମ ଭାଷାଭିତ୍ତିକ ରାଜ୍ୟର ଭାଷାକୁ ସୀମାରେ ମାରିଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ଆନ୍ଧ୍ର ନୂଆ ରାସ୍ତା ଯେଉଁ କରିଛି 26/8/2022, ଅର୍ଥାତ୍ ଏଇ ଅଗଷ୍ଟ ମାସରେ ଏଠି ଫଳକ ଶୁଭ ଦିଆଯାଇଛି। ତା ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ସର୍ବଦଳୀୟ ଯେଉଁ ଦଳ ଅଛନ୍ତି, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଏଠିକି ଆସିଥିଲେ ଏବଂ ହକ୍ ଜାହିର କରିଥିଲେ, ଇଏ ହେଉଛି ଆମର, ଏବଂ ସେଥିପାଇଁ ମଧ୍ୟ ଏଠି ରାସ୍ତା ତିଆରି କରିବା ପାଇଁ ମଧ୍ୟ 500,000 ଅନୁଦାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ, ଯାହା ଆମର କୋରାପୁଟ ପ୍ରତିନିଧି କହୁଛନ୍ତି। କିନ୍ତୁ ଓଡ଼ିଶା ସୀମା ଏଠୁ ଆହୁରି 1 କିଲୋମିଟର ରହିଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ 1 କିଲୋମିଟର ତ ନୁହଁ, ପାଖାପାଖି 8 କିଲୋମିଟର 10 କିଲୋମିଟର ଭିତରକୁ, ଓଡ଼ିଶା ଭିତରକୁ ଅନୁପ୍ରବେଶ କରି ଆନ୍ଧ୍ର ତାର ଆଧିପତ୍ୟ ଜାହିର କରିସାରିଛି। କୋଟିଆ ଆକାଶରେ ଏବେ ଆନ୍ଧ୍ର ରୂପକ କଳା ବାଦଲ, ତେଣୁ ଭୁବନେଶ୍ୱରରେ ଭାଷଣ ନ ଦେଇ ଆମର ଆଚରଣରେ ଓଡ଼ିଆତ୍ୱ ଫୁଟି ନ ଉଠିଲେ ଓଡ଼ିଶା ଉପରେ ଘୋର ସଙ୍କଟ ସୃଷ୍ଟି ହେବ। କୋଟିଆରୁ କ୍ୟାମେରାମ୍ୟାନ୍ ପ୍ରମୋଦ, ଟୁନା ଏବଂ ହେମନ୍ତଙ୍କ ସହ
गोपाल पाढ़ी, हरीश खिल, मनोज दास और शांतिभूषण मिश्रों रिपोर्ट, अर्गस न्यूज़।